ଯେ ପୁଷ ମାସ ଯାଇଛି ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ଏବଂ ମା ପୁଷ ମାସର ଶେଷରେ ଆସିଥାନ୍ତି ମା ମା ଶାନ୍ତ ଦିନ ମା ଘରକୁ ଆସିଥାନ୍ତି ମନ୍ଦିରକୁ ଫେରିଥାନ୍ତି ଏବଂ ସେଥିରେ ଭାର ଆଣିଥାନ୍ତି ନାନା ରକମର ସବୁ ଆସିଥାଏ ମକର ଚାଉଳ ମଧ୍ୟ ପ୍ରସ୍ତୁତ କରିବା ପାଇଁ ମାଆଙ୍କ ନିକଟରୁ ଆସିଥାଏ ଲକ୍ଷ୍ମୀ ବାପ ଘରୁ ଆଣିଥାନ୍ତି ମକର ଭାର ଯାହାକି ଗତକାଲି ଆସିଥିଲା ସଖୀଉପାଳ ମନ୍ଦିରକୁ ଏବଂ ସେ ମକର ଚାଉଳ ଯାହା ଚାଉଳ ଆସିଥିଲା ସେଥିରେ ମକର ଚାଉଳ ପ୍ରସ୍ତୁତ କରାଯିବ ଧନୁମୁହାଁରେ ଧନୁମୁହାଁ କଦଳୀ କ୍ଷୀର ଛେନା ଏଭଳି ଅନେକ ଦ୍ରବ୍ୟ ଯାହା ସୁସ୍ୱାଦ ଏବଂ ମହାପ୍ରଭୁଙ୍କର ଲାଗି ହୋଇଥାଏ ମକର ଚାଉଳ ଏ ଗୋଟିଏ ଦିନ ପାଇଁ ବୃନ୍ଦାବନରୁ ସତ୍ୟ କରିକିରି ଆସିଥିଲେ ଚାଉଳ ଭୋଗ ଦେବ ନାହିଁ ଅନ୍ନ ଭୋଗ ଦେବ ନାହିଁ ସବୁବେଳେ ଶୁଖିଲା ଭୋଗ ସାକ୍ଷୀଗୋପାଳ ମନ୍ଦିରରେ ଚାଲିଥିଲା ବେଳେ ଏ ମକର ସଂକ୍ରାନ୍ତି ଏ ମାଆଙ୍କର ଶ୍ରଦ୍ଧା ବାପ ଘରୁ ଆଣିଛନ୍ତି ମହାଲକ୍ଷ୍ମୀ ଚାଉଳ ଆଣିଛନ୍ତି ଏଠି ତ ଚାଉଳ ଭୋଗ ଅନ୍ନ ଭୋଗ ହେବନି କେମିତି ଚାଉଳ ଟିକେ ମହାପ୍ରଭୁଙ୍କୁ ନୈବେଦ୍ୟ ହେବ ତା ହିଁ ହେଇଥିଲା ଆଜିର ଏହି ପରମ୍ପରା ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥିଲା ମକର ବେଢ଼ା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ଯେଉଁ ବଳିଆ ଟିକାରେ ଯେଉଁ ପ୍ରସ୍ତୁତ କରାଯାଇଥିଲା ମନ୍ଦିରର ସେବାୟତମାନେ ପ୍ରସ୍ତୁତ କରିଥିଲେ ମକର ଚାଉଳ ତାହା ଅର୍ପଣ କରାଯାଇଥିଲା ଠାକୁରଙ୍କୁ ଏମିତି ଏବେ ଏହି ଅବସରରେ ପଞ୍ଚୁକୋଶୀ ଅଞ୍ଚଳର ଭକ୍ତମାନେ ଶ୍ରଦ୍ଧାଳୁମାନେ ପରମ୍ପରାକ୍ରମେ ପ୍ରତିବର୍ଷ ମହାପ୍ରଭୁଙ୍କୁ ଟିକେ ମକର ଚାଉଳ ଭୋଗ ଦେବେ ସେ ପ୍ରସାଦ ନୈବେଦ୍ୟ ସେବନ କରିବେ ଏ ମହାପ୍ରଭୁଙ୍କର ଲୀଳା ଏଇ ଚାଲିଛି ଏମିତି ଲୀଳା ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ମକର ଚାଉଳ ଭୋଗର ପରମ୍ପରା ଚାଲି ଆସିଛି ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଆମର ପୂର୍ବପୁରୁଷରୁ ରହିଛି ପ୍ରଥା ମକର ସଂକ୍ରାନ୍ତି ଉତ୍ତରାୟଣରେ ମହାପ୍ରଭୁ ଶ୍ରୀ ଗୋପୀନାଥ ଆଜି ଗୋପୀନାଥଙ୍କ ପାଖରେ ଆମେ ନୂଆ ଧାନର ନୂଆ ଚାଉଳ ଆଜି ବର୍ଷକ ଗୋଟିଏ ଦିନ ହିଁ ଆମେ ତାଙ୍କୁ ଭୋଗ କରିଥାଉ ଅନ୍ୟ ଦିନମାନଙ୍କରେ ତାଙ୍କ ପାଖରେ ଗହମ ଜାତୀୟ ଭୋଗ ଲାଗି ହେଇଥାଏ ଆଜି ବର୍ଷକରେ ଗୋଟିଏ ଦିନ ଆମର ରହିଛି ବର୍ଷକୁ ଗୋଟିଏ ଦିନ ଗୋପାଳଙ୍କ ପାଖରେ ଆମର ପ୍ରଥମ ଶସ୍ୟର ଯେଉଁ ଚାଉଳଟା ଆମେ ଇଏ କରୁ ତାକୁ ପ୍ରଭୁଙ୍କ ପାଖରେ ଅର୍ପଣ କଲେ ଆମ ଭିତରେ ସୁଖ ସମୃଦ୍ଧି ଶାନ୍ତି ସବୁ ପ୍ରକାର ପ୍ରତିଷ୍ଠା ଏ ବିଶ୍ୱାସ ରହିଛି ଏଣୁ ପ୍ରତିବର୍ଷ ଆମର ମକର ଚାଉଳ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ ହେବାର ପରମ୍ପରା ରହିଛି ଆମର ଏଇ ପଞ୍ଚକୋଶୀ ଏରିଆ ମଧ୍ୟରେ।